Friends, welcome to Rahul Blog 09। ଜୟ ଶ୍ରୀରାମ। ଆଶା କରୁଛି ସମସ୍ତେ ଭଲ ଥିବ। ତ ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ଗୋଟେ ବାଂଲାଦେଶରେ ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ଖୁଣ୍ଟରେ ବାନ୍ଧିକିରି ପବ୍ଲିକ ଆଗରେ ଭାରତୀୟ ଜଣ ବଙ୍ଗାଳୀ ପଠାଣ ମିଶି ବଳାତ୍କାର କଲେ। ତାପରେ ସେଠି ହିନ୍ଦୁ ସବୁ ଚୁପ୍ ରହୁଛନ୍ତି। ତା ପୂର୍ବରୁ, କିଛି ଦିନ ପୂର୍ବରୁ ଗୋଟେ 9 ବର୍ଷ ଛୁଆକୁ ସେଠି 13-14 ଜଣ ମିଶିକିରି ସେଇ ଛୁଆକୁ ବଳାତ୍କାର କରି ମାରି ଦେଇଥିଲେ ଆଉ ସ୍ତ୍ରୀ ଲୋକକୁ ବି ମାରିଦେଲେ। ତାପରେ ଗୋଟେ ପୁଅକୁ ବି ମଧ୍ୟ ବଙ୍ଗାଳୀ ପଠାଣ ମାନେ ବିଚ୍ ରାସ୍ତାରେ ଉଲଗ୍ନ ଅବସ୍ଥା କରି ପିଟି ପିଟି ଜାଳିଦେଲେ। ତାପରେ ସରକାର କଣ ପାଇଁ ଚୁପ୍ ରହିଛି? ସେବାଟର ଯେତେ ସବୁ ବଙ୍ଗାଳୀ ଲୋକ ତ ଏଠି ଶାନ୍ତିରେ ରହିପାରୁଛନ୍ତି, ବୁଲି ପାରୁଛନ୍ତି, କିଛି କରୁନାହାନ୍ତି। ଆମ ହିନ୍ଦୁ ଲୋକ ସେମାନେ ଯେତିକି ଆମକୁ ଟର୍ଚର କରୁଛନ୍ତି, ତାଙ୍କ ତୁଳନାରେ ଆମର ଏଠି ହିନ୍ଦୁ ଲୋକ -1% କହିଲେ ବି କମ ହଉଛି। ତାଠୁ ଆଉ ତଳେ ଆମର, ମାନେ କେମିତି କହିବି, ଆମ ହିନ୍ଦୁ ଲୋକମାନେ ଏତିକି ଚୁପ୍ ଅଛନ୍ତି କଣ ପାଇଁ? ଭାଇ, ହିନ୍ଦୁ ଲୋକ ବହୁତ ଦିନ ଚୁପ୍ ଅଛନ୍ତି। ହିନ୍ଦୁ ଲୋକ କେବେ ଉଠିବେ କିଛି ଜଣା ବି ପଡୁନି। ଏତେ ଲୋକମାନେ ସମସ୍ତେ କହୁଛନ୍ତି ହିନ୍ଦୁ ଜାଗ୍ରତ ହୁଅ, ହିନ୍ଦୁ ଜାଗ୍ରତ ହୁଅ। ହିନ୍ଦୁ କୋଉମାନେ ଭାଇ? ଆମେ ମାନେ, ଆମକୁ ହିଁ ଉଠିବାକୁ ପଡିବ। ଏଇ ମୁଁ ତ କହୁଛି, ଓଡ଼ିଶାରୁ ପୁରା ଟୋଟାଲ ବଙ୍ଗାଳୀ ମାନଙ୍କୁ ହିଁ ହଟେଇ ଦିଅ। ବାଂଲାଦେଶରେ ଯେମିତି କରୁଛନ୍ତି ଆମ ହିନ୍ଦୁମାନଙ୍କୁ, ମାନେ ସହି ହେବନି କି ଦେଖି ହେଉନି। କାରଣ ସେ ହିନ୍ଦୁମାନେ ଆମ ହିନ୍ଦୁମାନେ, ମାନେ ଆମଠୁ ଯାଇକି ହିଁ ସେଠି ରହିଛନ୍ତି। ସରକାର କଣ ପାଇଁ ଏମିତି ଚୁପ୍ ରହିଛି? ସରକାର କେବେ କାର୍ଯ୍ୟାନୁଷ୍ଠାନ ନେବ? ସେଠି ଯାହା କରୁଛନ୍ତି ବଙ୍ଗାଳୀ ମାନେ ବାଂଲାଦେଶରେ, ଆଉ କିଛି ଦିନ ମାନେ ଆମ ଭାରତରେ ବସି, ଓଡ଼ିଶାରେ ହିଁ ବସିବେ। ଏବେଠୁ ହିନ୍ଦୁ ଜାଗ୍ରତ ଉଠ, ଆଉ ଟାଇମ୍ ବି ନାଇଁ। ଭାଇ, ହିନ୍ଦୁ ଏକ ହୁଅ ଆଉ ବଙ୍ଗାଳୀ ମାନଙ୍କୁ ଓଡ଼ିଶାରୁ ମାରି ଫାଷ୍ଟ ଓଡ଼ିଶାରୁ ବାହାର କର। ମୋ ହିସାବରେ କହୁଛି, ବଙ୍ଗାଳୀ ମାନଙ୍କୁ କୌଣସି ଗାଁ କି କୌଣସି ପୁରା ନାହିଁ। କୌଣସି ଫେରିବାଲେ କିଛି ଦେଖିଲେ ସେମାନଙ୍କ ଆଧାର କାର୍ଡ ଠୁ ଆରମ୍ଭ କରି, ଆଧାର କାର୍ଡ ଏବେ ସେଗା ତ ଛାଡ଼, ଏମିତିରେ ବାହାର କରିଦଉଛନ୍ତି ସେମାନେ। ଆଉ କିଛି ନାହିଁ, ଆଧାର କାର୍ଡ, ପାନ କାର୍ଡ ଏମିତି କରିକିରି ବାହାର କରିଦଉଛନ୍ତି। ମୋ କହିବା ଅନୁସାରେ ବଙ୍ଗାଳୀ ମାନଙ୍କୁ ଟୋଟାଲି ବାହାର କରିଦେବେ ଓଡ଼ିଶାରୁ। ଆମ ଲୋକମାନେ ସେଠି ସେଫ୍ ନାହାନ୍ତି। କିଛି ଦିନ କିଛି ଜଣ ଭିଡ଼ିଓ ଦେଖିକି କହିବେ, ତୁମ ମାନଙ୍କ ପାଇଁ ବୋଲି ଭାଇ ଏମିତି କଣ୍ଟ୍ରୋଭର୍ସି ହଉଛି, ଆମ ଲୋକମାନେ ବି ସେଠି ହଇରାଣ ହଉଛନ୍ତି ଆମ ମାନଙ୍କ ପାଇଁ ବୋଲି। ଭାଇ, ଆମେ ଫାଷ୍ଟ ଷ୍ଟାର୍ଟିଂ କରିନଥିଲୁ, ବଙ୍ଗାଳୀ ମାନେ ହିଁ ଷ୍ଟାର୍ଟିଂ କରିଛନ୍ତି। ଆମ ହିନ୍ଦୁ ଲୋକମାନେ କୌଣସିରେ ମୁଣ୍ଡ ପୁରାନ୍ତି ନାହିଁ କି କୌଣସିରେ କିଛି କରନ୍ତି ନାହିଁ। ଭାଇ, ଏମାନେ ଶାନ୍ତିରେ ରୁହନ୍ତି, ବଙ୍ଗାଳୀ ମାନଙ୍କର ବହୁତ ଅସୁବିଧା ହୁଏ। ଭିଡ଼ିଓରେ ଦେଖିଲା ବେଳେ ବହୁତ ଜଣ କହିବେ, ଭାଇ, ତୁମମାନଙ୍କ ପାଇଁ ବୋଲି ଆମେ ଏଠି ବଙ୍ଗାଳୀ ମାନଙ୍କୁ ଏମିତି ହଇରାଣ କରୁଛନ୍ତି, ମାନେ ସେଠି ତୁମମାନଙ୍କ ଭାଇ ସେଇଟା ତ କଣ କୁହନ୍ତି, ଦଗଲା ହିନ୍ଦୁ। ଭାଇ, ନିଜେ ସବୁ ଉଠ, ଏବେ ବି ଟାଇମ୍ ଅଛି, ଉଠ। ସବୁ ହିନ୍ଦୁ ଏକ ହୁଅ ଆଉ ବଙ୍ଗାଳୀ ମାନଙ୍କୁ ଓଡ଼ିଶାରୁ ମାରି ଖେଦ, ବାହାର କରିସାରିଲା ପଠାଣ ପୁଠାଣ ଗୋଟେ ରଖ ହିଁ ନାହିଁ। ଜୟ ଶ୍ରୀରାମ। ଏତିକି କହିକି ରହୁଛି। ଜୟ ଶ୍ରୀରାମ। ଭାଇ, ବୁଝିବା ଲୋକ ବୁଝିଯାଅ। ମୁଁ କହୁନି ସବସ୍କ୍ରାଇବ, ସେୟାର କିଛି କରିବା ଦରକାର ନାହିଁ। ଭାଇ, ବୁଝିବା ଲୋକ ଫାଷ୍ଟ ବୁଝିଯାଅ। ଜୟ ଶ୍ରୀରାମ।